ଆମ ଭାଗ୍ୟରେ କ'ଣ ଲେଖା ହୋଇଛି କେଜାଣି। ଜୀବନ ଆରମ୍ଭରୁ ହିଁ ଯନ୍ତ୍ରଣା, ଦୁଃଖ ଆଉ କଷ୍ଟ। ନିଷ୍ଠୁର ବିଧାତା ଆମ ବାପା ମାଙ୍କୁ ଛଡ଼ାଇ ନେଲେ, ଆମ ହସିଲା ଖେଳିଲା ପିଲାଦିନକୁ ଛଡ଼ାଇ ନେଇଗଲେ। ଆମର ଅପରାଧ ବା କ'ଣ ଥିଲା ଯେ ଆମକୁ ଏତେ କଷ୍ଟ ଦେଉଛ ଭଗବାନ। ମନରେ ଏପରି କିଛି ଭାବନା ଧରି ଭଉଣୀଟି ନିଜର ସାନ ଭଉଣୀର ମୁଣ୍ଡକୁ ଆଉଁସାଇ ଦେଉଥିବ। ମୁହଁ ଖୋଲି ସାନ ଭଉଣୀଟାକୁ ସିନା କିଛି କହିପାରୁନଥିବ, କିନ୍ତୁ ଦୁଃଖ କଷ୍ଟର ଦିନକୁ କେମିତି କାଟିବ ସେ ଚିନ୍ତାରେ ରହୁଥିବ। ଏହି ଦୁଇ ଝିଅ ହେଉଛନ୍ତି କଟକ ତିଗିରିଆ ବ୍ଲକ ନିଜିଗଡ଼ ସବରସାହିର ଶାଲିନୀ ଓ ରୀନା। ମୁଣ୍ଡ ଉପରେ ନାହିଁ ମାର ସ୍ନେହବଳା ପଣତକାନି। ଦୁଷ୍ଟ ହେଲେ ଆକଟ କରିବାକୁ ନାହାନ୍ତି ବାପା, ଭବିଷ୍ୟତ ଗଢ଼ିବା ସମୟରେ ବଞ୍ଚିବାର ରାହା ଖୋଜୁଛନ୍ତି ଦୁଇ ଭଉଣୀ। ବର୍ଷକ ତଳେ ମା ଆରପାରିକୁ ଚାଲିଯାଇଥିଲେ, ଏବେ ବାପା ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଗଲେ। କଥାରେ ଅଛି, ଦୁଃଖ ଯେବେ ଆସେ ସାଥୀ ସହଚର ନେଇ ଆସେ, ଆଉ ଏପରି ହିଁ କିଛି ଘଟିଛି ଶାଲିନୀ ଓ ରୀନାଙ୍କ ଜୀବନରେ। ଶାଲିନୀ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ରୀନା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା, କିନ୍ତୁ ଏବେ ପାଠପଢ଼ାରେ ବି ଡୋରି ଲାଗିଯାଇଛି। ଅନ୍ୟପକ୍ଷରେ ଦୁଇ ନାତୁଣୀଙ୍କ ଏପରି ଅବସ୍ଥା ଦେଖି ତାଙ୍କ ଭବିଷ୍ୟତ ଗଢ଼ିବାରେ ସରକାରଙ୍କୁ ସହଯୋଗର ଭିକ୍ଷା କରିଛନ୍ତି ଶାଲିନୀଙ୍କ ଜେଜେ। ସେ ଆମର ବହୁଟି ଆଗରୁ ମରିଯାଇଥିଲା, ବର୍ଷ ବର୍ତ୍ତମାନ ଏଠି ଚାଲିଲା ହେଇଗଲା। ତାପରେ ମୋର ଯେଉଁ ପୁଅଟି, ସିଏ ତ ରୋଗ ବାଧିର ମାସେ ଦେଢ଼ ମାସ ହେଲା କି ଦୁଇ ମାସ ହେଲା ପଡ଼ିଥିଲା। ତାପରେ କାଲି ତା'ର ମୃତ୍ୟୁ ହେଇଗଲା। ସିଏ ଏମିତି ଦୁଃଖ ଧନ୍ଦା କରିକି ଚଳାଉଥିଲା ଛୁଆ ଯୋଡ଼ିଏକୁ, ମୋର ଯୋଡ଼ିଏ ଛୋଟ ଛୋଟ ନାତୁଣୀ ଯୋଡ଼ିଏ, ଏବେ ଗୋଟିଏ 8 ବର୍ଷ ଗୋଟିଏ 6 ବର୍ଷ ପିଲା ଯୋଡ଼ିକ ସ୍କୁଲ ଯାଉଛନ୍ତି। ସିଏ ଏବେ ତା ବୋପାଟି କାଲି ଚାଲିଗଲା, ବୋଉଟି ଆଗରୁ ଯାଇଛି ହେରି, ପିଲାଟି ଆଣ ବର୍ତ୍ତମାନ ମୋର ନିଆଶ୍ରା ହୋଇଗଲେ, ଅନାଥ ଭଳିଆ ହୋଇଗଲେ। ଯଦି ସରକାର ତରଫରୁ କିଛି ମୋ ପିଲାଙ୍କୁ ସାହାଯ୍ୟ କରିପାରିବେ ଆପଣ, ତାହେଲେ ମୋ ପିଲାଟି ଆଣ ବି ସୁରୁଖୁରୁରେ ରହିବେ, ମୁଁ ବି ଯାଇକି ପିଲାଙ୍କୁ ଟିକେ ଦେଖିପାରିବି, ମୁଇଁ ବି ମୋ ପିଲାଙ୍କୁ ଘରକୁ ଆଣିକି ନେଇକି ସରକାରଙ୍କ ଇଏରେ ହଷ୍ଟେଲରେ ବି ମୁଁ ଛାଡ଼ିପାରିବି। କେବଳ ଯେ ଯେ ନୁହେଁ, ତାଙ୍କ ଭବିଷ୍ୟତ କଥା ଚିନ୍ତା କରି ସରକାର ସହାୟତା ଯୋଗାଇଦେଲେ ଏମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ନିବେଦନ କରିଛନ୍ତି ଗ୍ରାମବାସୀ। ରୋଗରେ କ'ଣ ଡେଲିଭର କେସ୍ରେ ସେ ଆଉ ପ୍ରସବ କରି ନକରେ ପରିବାରରୁ ଚାଲିଗଲେ ଆଉ, ବାପା କ'ଣ ରୋଗ ହୋଇଥିଲା ଗୋଟେ, ଆଜ୍ଞା ସେ ମୂଲପାତି କରିକି ଚଳୁଥିଲେ ଆଉ। ଧର ସରକାର ଯଦି ଆମର ସେ ଦାୟିତ୍ୱଟା ନେଇଯାଆନ୍ତି ଆମକୁ ଭଲ ହୁଅନ୍ତା, ପିଲାଦିନ ମଣିଷ ବି ହୁଅନ୍ତେ। ପ୍ରଥମେ ତାଙ୍କ ମାଆ ମରିଥିଲେ, ତାଙ୍କ ପଛ ପଛେ ତାଙ୍କ ବାପା ବି ପଳେଇଲେ, ଆଉ ଛୁଆ ଦୁଇଟା ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ବି ଯେଉଁ ଦେହ ସଂସ୍ଥା କରିବା ପାଇଁ ଯେଉଁ ସବୁ ସଂସ୍ଥା କରିଛନ୍ତି, ତାଙ୍କ 2000 ବି ଟୋଟାଲ ମିଳିନି, ଆଉ ବହୁତ କଷ୍ଟରେ ବି ସେ ରହୁଛନ୍ତି। ଆଉ ତାଙ୍କୁ ସରକାର ମୁଁ ଅନୁରୋଧ କରୁଛି ଯେ ସେ କେମିତି ଭଲରେ ରହିବା ପାଇଁ ସାହାଯ୍ୟ କରିବା ପାଇଁ ଚାହୁଁଛି ଆଉ, ଗାଁ ଲୋକ ବି ଉପକୃତ ହେବେ ସାହାଯ୍ୟ କଲେ ଆଉ। କୁନି ଶିଶୁଙ୍କ ଜୀବନରେ ଆସିଥିବା ଅଭିଶପ୍ତ ସମୟରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଲେ ଦୁଇ ଭଉଣୀଙ୍କ ଭାଗ୍ୟରେ ନୂତନ ସୂର୍ଯ୍ୟୋଦୟ ହେବ। ତେବେ ଯଦି ଆମ ବ୍ୟବସ୍ଥା ଏମାନଙ୍କ ପାଖରେ ନ ପହଞ୍ଚିପାରେ, ତେବେ ଏହା ସବୁଠାରୁ ବଡ଼ ବିଫଳତା ହେବ। ବାପା ମା ରୋଗରେ ଆରପାରିକୁ ଚାଲିଗଲା ପରେ ଦୁଇ ନିଷ୍ପାପ ଶିଶୁ ଶାଲିନୀ ଏବଂ ରାନୀ, ବର୍ତ୍ତମାନ ତାଙ୍କ ଭାଗ୍ୟ ଓ ଭବିଷ୍ୟତ ଭଗବାନଙ୍କ ହାତରେ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ଏବଂ ଶାଲିନୀ ଏବଂ ରାନୀର ଜେଜେବାବା ଏବଂ ଜେଜେମା ନିବେଦନ କରିଛନ୍ତି, ସରକାର ଏହି ଦୁଇ ଶିଶୁର ଯତ୍ନ ନିଅନ୍ତୁ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।